ଆଜିର ନୂତନ ଶବ୍ଦ ହେଉଛି ACCOUNTABLE। ଆକୁ ଆମେ ଉଚ୍ଚାରଣ କରିବା ଏକାଉଣ୍ଟେବଲ୍। ଏକାଉଣ୍ଟେବଲ୍ର ଅର୍ଥ ହେଉଛି ନିଜ କାମ କିମ୍ବା ଭୁଲ ପାଇଁ ଦାୟୀ ହେବା। ଆର ଓଡ଼ିଆ ଅର୍ଥ ହେଉଛି ଦାୟୀ, ଦାୟୀବନ୍ଧ କିମ୍ବା ଉତ୍ତରଦାୟୀ। ଉଦାହରଣ ସ୍ୱରୂପ ବୁଝିବା, ୟୁ ଆର୍ ଏକାଉଣ୍ଟେବଲ୍ ଫର୍ ୟୋର୍ ଆକ୍ସନ୍ସ, ମାନେ ଆପଣ ନିଜର କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ଅଟନ୍ତି। ୟୁର ଅର୍ଥ ହେଉଛି ଆପଣ, ଏକାଉଣ୍ଟେବଲ୍ର ଅର୍ଥ ହେଉଛି ଉତ୍ତରଦାୟୀ, ଆକ୍ସନ୍ସର ଅର୍ଥ ହେଉଛି କାର୍ଯ୍ୟକଳାପ। ଦ୍ୱିତୀୟ ଉଦାହରଣ, ଦ ମ୍ୟାନେଜର ଇଜ୍ ଏକାଉଣ୍ଟେବଲ୍ ଟୁ ଦ ଡିରେକ୍ଟର, ମାନେ ପରିଚାଳକ ନିର୍ଦ୍ଦେଶକଙ୍କ ନିକଟରେ ଉତ୍ତରଦାୟୀ। ମ୍ୟାନେଜରର ଅର୍ଥ ହେଉଛି ପରିଚାଳକ, ଏକାଉଣ୍ଟେବଲ୍ର ଅର୍ଥ ହେଉଛି ଉତ୍ତରଦାୟୀ, ଡିରେକ୍ଟରର ଅର୍ଥ ହେଉଛି ନିର୍ଦ୍ଦେଶକ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ।